ସବୁଠାରୁ ଭୟଙ୍କର ଜେଲ୍ ମଧ୍ୟରେ କଳାପାଣି ଅନ୍ୟତମ। କୁହାଯାଏ ସେଠାରେ କଏଦୀମାନଙ୍କୁ ଏମିତି ଦଣ୍ଡ ଦିଆଯାଉଥିଲା ଯେ ଶୁଣିଲେ ଦେହ ସିତେଇ ଉଠେ। କଏଦୀମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଉଥିଲା ତାହାକୁ ଗୋଟିଏ ପଶୁ ବି ଖାଇପାରିବ ନାହିଁ। କେବଳ ଦେଶର ସ୍ୱାଧୀନତା ପାଇଁ ଲଢୁଥିବା ସଂଗ୍ରାମୀମାନେ ଏପରି ଅଭାବନୀୟ ଅତ୍ୟାଚାର ସହି ଆମକୁ ସ୍ୱାଧୀନତା ଦେବା ପାଇଁ ଏପରି ଦଣ୍ଡ ସହି ଯାଉଥିଲେ। ଭାରତର ଆଣ୍ଡାମାନ ନିକୋବର ରାଜଧାନୀ ପୋର୍ଟ ବ୍ଲେୟର ତଟରେ ଥିବା ଏହି ଜେଲ୍କୁ ନର୍କ ବୋଲି କୁହାଯାଏ। ନା ସେଠି ଆଲୋକ ଥିଲା ନା ଝରକା। ଦିନ ହେଉ ବା ରାତି, ଜେଲ୍ର ଚାରିକାନ୍ଥ ଭିତର ସବୁବେଳେ ଅନ୍ଧାର। 1857 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ଭାରତ ନିଜ ସ୍ୱାଧୀନତା ପାଇଁ ଲଢ଼େଇ ଆରମ୍ଭ କରିଥିଲା, ସେତେବେଳେ ବ୍ରିଟିଶମାନଙ୍କ ମନରେ ଡର ବସିଯାଇଥିଲା, କାଳେ ସବୁ ଭାରତୀୟ ମିଶି ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିଦେବେ କି। ତେଣୁ ଆଗକୁ ଯେମିତି କେହି ତାଙ୍କ ବିରୁଦ୍ଧରେ ନ ଯିବେ ସେଥିପାଇଁ ଲୋକଙ୍କ ମନରେ ଡର ଆଣିବାକୁ ଇଂରେଜ ସରକାର କଳାପାଣି ଜେଲ୍ର ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ଯେଉଁମାନେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଲଢ଼ୁଥିଲେ ସେମାନଙ୍କୁ ଆଣ୍ଡାମାନ ଦ୍ୱୀପ ପାଖରେ ଥିବା ଭାଇପର ଦ୍ୱୀପର ଜେଲ୍ରେ ରଖାଯାଉଥିଲା। ସେଠାରେ ଏକା ସାଙ୍ଗରେ 50 କଏଦୀଙ୍କ ଗୋଡ଼ରେ ଚେନ୍ ବନ୍ଧାଯାଇ ପଥର ଭାଙ୍ଗିବା ଭଳି କାମରେ ନିୟୋଜିତ କରାଯାଉଥିଲା। ନହେଲେ ବ୍ରିଟିଶ ସରକାରଙ୍କ ପାଇଁ ହୋଟେଲ ବା ଘର ନିର୍ମାଣ ପାଇଁ ମଜୁରିଆ କାମରେ ଲଗାଯାଉଥିଲା। ହେଲେ ଏସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କିଛି ବି ଫରକ ପଡ଼ୁନଥିଲା। ଓଲଟି ସଂଗ୍ରାମୀମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ତେଣୁ ବ୍ରିଟିଶ ସରକାର ଜାଣିପାରିଲେ ଯେ ଲୋକଙ୍କ ମନରେ ଡର କମିଗଲାଣି, ତେଣୁ ଡରକୁ ବଢ଼ାଇବା ପାଇଁ 1899 ବ୍ରିଟିଶ ସରକାରଙ୍କ ନୂଆ ହୋମ୍ ସେକ୍ରେଟାରୀ ଏକ ପ୍ରସ୍ତାବ ଦେଇଥିଲେ। ସେ କହିଥିଲେ ଯେ ଭାରତୀୟମାନଙ୍କ ମନରେ ପୁଣି ଡର ସୃଷ୍ଟି କରିବାକୁ ପଡ଼ିବ, ନହେଲେ ସଂଗ୍ରାମୀମାନଙ୍କ ସଂଖ୍ୟା ବଢ଼ିଯିବ। ତେଣୁ ତାଙ୍କ ଉପଦେଶରେ 1896 ବ୍ରିଟିଶ ସରକାର କଳାପାଣି ଜେଲ୍ର ନିର୍ମାଣ କାମ ଆରମ୍ଭ କଲେ, ଯାହାର କାମ ଶେଷ ହେଲା 1906। ଜେଲ୍ରେ 693 କୋଠରୀ ଥିଲା। ସବୁଠୁ ଦୁଃଖର କଥା ଏହା ଥିଲା ଯେ ଯେଉଁ କଏଦୀମାନଙ୍କ ଦ୍ୱାରା ଇଂରେଜ ସରକାର ଏହି ଜେଲ୍ର ତିଆରି କଲେ ସେହିମାନଙ୍କୁ ହିଁ ସେହି ଜେଲ୍ରେ କଏଦୀ ଭାବରେ ରଖିଲେ। ଅର୍ଥାତ୍ ଆମ ଦେଶକୁ ସ୍ୱାଧୀନ କରିବାକୁ ଲଢ଼ୁଥିବା ସଂଗ୍ରାମୀମାନଙ୍କୁ ମଜୁରିଆ ଭାବେ ନିୟୋଜିତ କରି ଏହି ଜେଲ୍ ନିର୍ମାଣ କରାଗଲା। ଏଠାରେ ପ୍ରତ୍ୟେକ କୋଠରୀର ଲମ୍ବ 4.5 ମିଟର ଓ ଚଉଡ଼ା 2.7 ମିଟର। ସେଠାରେ ରଖାଯାଉଥିବା କଏଦୀମାନଙ୍କୁ କେବଳ ଛୋଟ ଛୋଟ 2 ମାଠିଆ ଦିଆଯାଉଥିଲା। ସେଥିମଧ୍ୟରୁ ଗୋଟିଏ ମାଠିଆରୁ ସେମାନେ ପାଣି ପିଉଥିଲେ ଓ ଅନ୍ୟଟିରେ ପରିସ୍ରା କରୁଥିଲେ। ଏପରିକି ସେମାନଙ୍କୁ ମଳତ୍ୟାଗ କରିବାକୁ କୌଣସି ଜାଗା ଦିଆଯାଉନଥିଲା। ସେହି କୋଠରୀର ଚଟାଣରେ ହିଁ ସେମାନେ ମଳତ୍ୟାଗ କରୁଥିଲେ। ଜେଲ୍ରେ ଆଉ ଏକ ସ୍ଥାନ ଥିଲା ଯେଉଁଠି ବଳଦମାନଙ୍କ ପରିବର୍ତ୍ତେ କଏଦୀମାନଙ୍କ ଦ୍ୱାରା ତେଲ ଘଣାଯାଉଥିଲା। ଏଠାରେ ଅଧିକ ସମୟରେ କଏଦୀମାନଙ୍କର ମୃତ୍ୟୁ ହେଉଥିଲା। ଏହା ସହିତ କତାଲଗା ନଡ଼ିଆକୁ ଏକ କାଠ ସାହାଯ୍ୟରେ ବାଡ଼େଇ ବାଡ଼େଇ ସେଥିରୁ କତା ବାହାର କରିବା ପାଇଁ କୁହାଯାଉଥିଲା, ଯାହା ଅତି କଷ୍ଟକର ଥିଲା। ଏହିପରି ଭାବେ ଅନେକ କଷ୍ଟକର କାମ ଦିଆଯାଉଥିଲା କଏଦୀମାନଙ୍କୁ। ଓଡ଼ିଶାରୁ ମଧ୍ୟ 5 ଜଣ ସ୍ୱାଧୀନତା ସଂଗ୍ରାମୀ ସେହି ଜେଲ୍ରେ ରହିଥିଲେ। ଯଦି କେହି କାମରେ ଟିକେ ଅଧିକ ସମୟ ଲଗାଇ ଦେଉଥିଲେ ସେମାନଙ୍କୁ ଚାବୁକରେ ମାଡ଼ ମରାଯାଉଥିଲା। କଏଦୀମାନଙ୍କ ପାଇଁ ସବୁଠୁ କଷ୍ଟ ନିର୍ଯାତନା ଥିଲା ସେଠାକାର ଖାଦ୍ୟ। ପୁରା ଦିନ ପଶୁମାନଙ୍କ ପରି ଖଟାଇବା ପରେ ସେମାନଙ୍କୁ ଖାଦ୍ୟ ବି ପଶୁମାନଙ୍କର ଦିଆଯାଉଥିଲା। ସେମାନଙ୍କୁ ଜଙ୍ଗଲୀ ଘାସ ଓ ଗୋଡ଼ିରେ ଭର୍ତ୍ତି ଖାଦ୍ୟ ଦିଆଯାଉଥିଲା, ଯାହାକୁ ଖାଇ କେତେକ କଏଦୀଙ୍କର ମୃତ୍ୟୁ ବି ହୋଇଛି।
ଥରେ ଏକାସଙ୍ଗେ 238 ଜଣ କଏଦୀ ଏଠାରୁ ଖସି ପଳାଇବାକୁ ଚେଷ୍ଟା କରିଥିଲେ। ଫଳରେ ସେମାନଙ୍କ ମଧ୍ୟରୁ 87 ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଗଲା। ତାପରେ କାହାଣୀ ପୁରାପୁରି ଓଲଟିଗଲା। ଜାପାନ ଆଣ୍ଡାମାନ ନିକୋବର ଉପରେ ଆକ୍ରମଣ କରି କଳାପାଣିକୁ ନିଜ ଅକ୍ତିଆରକୁ ନେଇଗଲା। ଜାପାନ ମହାତ୍ମା ଗାନ୍ଧୀ ଓ ରବୀନ୍ଦ୍ରନାଥ ଟାଗୋରଙ୍କ ଅନୁରୋଧରେ ସମସ୍ତ ଭାରତୀୟମାନଙ୍କୁ ଛାଡ଼ିଦେଲା। ଆଉ ସେଠାରେ ଇଂରେଜ ସେନାମାନଙ୍କୁ କଏଦ କରି ରଖାଗଲା। ଇଂରେଜ ସେନାମାନଙ୍କୁ ମଧ୍ୟ ଜାପାନୀମାନେ ସମାନ ନିର୍ଯାତନା ଦେଲେ, ଯେଉଁ ନିର୍ଯାତନା ସେମାନେ ଭାରତୀୟମାନଙ୍କୁ ବର୍ଷ ବର୍ଷ ଧରି ଦେଉଥିଲେ। ଶେଷରେ 1945 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜାପାନ ଆଣ୍ଡାମାନ ନିକୋବରକୁ ଭାରତକୁ ହସ୍ତାନ୍ତର କରିଦେଇଥିଲା, ଯାହାକୁ ବର୍ତ୍ତମାନ ଏକ ମ୍ୟୁଜିୟମ ରୂପେ ତିଆରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ଟିପଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।